ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି ଏବଂ ପ୍ରଭୁ ଯେ ପ୍ରକୃତରେ ଆମମାନଙ୍କର ଜୀବନରେ ମହାନ କାର୍ଯ୍ୟ କରିଅଛନ୍ତି ଏବଂ କରୁଅଛନ୍ତି ଏବଂ ତେଣୁକରି ମୁଁ ବିଶେଷ କରି ପ୍ରଭୁଙ୍କ ନାମର ଗୌରବ କରେ ଏବଂ ଜିଜସ୍ ଡିସାଇପଲ ଚ୍ୟାନେଲକୁ ମଧ୍ୟ ମୁଁ ବିଶେଷ କରି ଧନ୍ୟବାଦ କରେ ଯେ ସେମାନଙ୍କ ଦ୍ୱାରା ଆଜି ପ୍ରଭୁଙ୍କର ବାକ୍ୟ ବିଭିନ୍ନ ଜାଗାରେ ପ୍ରଚାରିତ ହେଉଛି ତେଣୁକରି ପ୍ରଭୁଙ୍କ ନାମର ଗୌରବ ହେଉ ଏବଂ ଏହା ମୁଁ ମଧ୍ୟ ଧନ୍ୟ ମନେ କରେ ଆଜି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ତ ଆଜି ମାନଙ୍କର ଧ୍ୟାନ ନିମନ୍ତେ ଆମେ ଯିବା ଦ୍ୱିତୀୟ କରିନ୍ଥିୟ ତିନି ଅଧ୍ୟାୟ ତା ଦୁଇ ଏବଂ ତିନି ପଦ ଆମେ ପାଠ କରିବା ତୁମ୍ଭେ ମାନେ ତ ଆମମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭ ମାନଙ୍କର ସ୍ୱରୂପ ପୁଣି ତୁମେ ମାନେ ଯେ ଆମ୍ଭ ମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଏହା ପ୍ରକାଶ ପାଉଅଛି ତାହା କାଳିରେ ଲିଖିତ ନୁହେଁ ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ ପ୍ରସ୍ତର ଫଳ କରେ ନୁହେଁ ମାତ୍ର ମାଂସମୟ ହୃଦୟ ରୂପ ଫଳ କରେ ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମେନ୍ ଆମେ ଦେଖୁଅଛୁ ପ୍ରେରିତ ପାଉଲଙ୍କର କରିନ୍ଥୀୟ ମଣ୍ଡଳୀ ନିକଟକୁ ଦ୍ୱିତୀୟ ପତ୍ର ସେ ଲେଖୁଅଛନ୍ତି ଏବଂ ଏଠାରେ ଆମେ ଦେଖିବାକୁ ପାଉଅଛୁ ଯେ ସେ ଗୋଟେ ବିଷୟ କହୁଅଛନ୍ତି ଯାହା ହଉଛି କି ଆମେ ହଉଛୁ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ଆମେ ଯେତେ ଲୋକ ବିଶ୍ୱାସୀ ବିଶ୍ୱାସିନୀ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ବା ଖ୍ରୀଷ୍ଟଙ୍କ ଲେଖା ଆଉ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯେ କଣ ଆମେ ଯେତେବେଳେ ଖ୍ରୀଷ୍ଟଙ୍କର ପତ୍ର ଅଟୁ ଏଇ ଜଗତର ଲୋକମାନେ କଣ ଆମମାନଙ୍କର ଜୀବନକୁ ସେମାନେ କଣ କରନ୍ତି ପଢ଼ନ୍ତି ଏବଂ ଆମମାନଙ୍କର ଜୀବନକୁ ଯେତେବେଳେ ସେମାନେ ପଢ଼ନ୍ତି ସେମାନେ ଜାଣିବାକୁ ପାଆନ୍ତି ଯେ ପ୍ରକୃତ ଖ୍ରୀଷ୍ଟ ଏମାନଙ୍କର ଜୀବନରେ ଅଛି ସେମାନେ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଜୀବନ ମାଧ୍ୟମ ଦେଇ ସେମାନେ ଜାଣିପାରନ୍ତି ଆଉ ଆମେ ଦେଖିବାକୁ ପାରୁଛୁ ଯେ ଖ୍ରୀଷ୍ଟଙ୍କର ପତ୍ର ଯାହାକି ଲେଖା ଅଛି ତାହା କାଳିରେ ଲିଖିତ ନୁହେଁ କୌଣସି ପେନ୍ରେ କିମ୍ବା କୌଣସି କାଳିରେ ବା କୌଣସି ସାହିରେ ସେ ଲେଖା ହୋଇ ନାହିଁ ମାତ୍ର ତାହା କଣ ଲେଖା ଅଛି ମାତ୍ର ଜୀବନ୍ତ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲିଖିତ ହୋଇଅଛି ଆଉ ତାହା କେତେ ମହାନ ବିଷୟ ଯେ ଖ୍ରୀଷ୍ଟଙ୍କର ଆତ୍ମାଙ୍କ ଦ୍ୱାରା କଣ ସେଇ ପତ୍ର ଲେଖା ହୋଇଅଛି କେଉଁଠାରେ ନା ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ଠାରେ ପ୍ରାଇସ୍ ଦ ଲର୍ଡ ଆଉ ମୁଁ ବିଶେଷ କରି ଏଇ ବିଷୟ ମୁଁ କହିବାକୁ ଚାହେଁ ଯେ ଆମେ ଏଠାରେ ପାଉଲ ତିନି ଅଧ୍ୟାୟରେ ଆହୁରି ମଧ୍ୟ ଆଗକୁ ବିଷୟ ସେ ବିଭିନ୍ନ ବିଷୟରେ କହୁଅଛନ୍ତି ଏବଂ ସାତ ପଦରେ ମଧ୍ୟ ସେ କହୁଅଛନ୍ତି ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେ ପ୍ରକାଶିତ ହୋଇଥିଲା ଯେ ଇସ୍ରାଏଲ ସନ୍ତାନ ମାନେ ମଶାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ ପାରିଲେ ନାହିଁ ପ୍ରିୟ ବନ୍ଧୁ ପ୍ରେରିତ ପାଉଲ କହୁଅଛନ୍ତି ଯେ କଣ ମଶାଙ୍କ ସମୟରେ କଣ ପ୍ରସ୍ତର ଉପରେ କଣ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଆଉ ତାହା କଣ ପ୍ରକୃତରେ ଗୌରବଯୁକ୍ତ ହୋଇଥିଲା କିନ୍ତୁ ବର୍ତ୍ତମାନ ପରମେଶ୍ୱର ଯେତେବେଳେ ଆମମାନଙ୍କର ମାଂସମୟ ହୃଦୟରେ କଣ ସେ ଲେଖୁଅଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ତା ଅଧିକ ଗୌରବଯୁକ୍ତ ବୋଲି କଣ ପ୍ରେରିତ ପାଉଲ ଏଠାରେ କହୁଅଛନ୍ତି କରିନ୍ଥୀୟ ମଣ୍ଡଳୀ ନିକଟକୁ ଏବଂ ସେ ମଧ୍ୟ ଏହା କହୁଅଛନ୍ତି ଯେ ଆମେ କଣ ଖ୍ରୀଷ୍ଟଙ୍କର ଆଉ ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ କଣ କରୁଅଛନ୍ତି ତାହା ଲେଖୁଅଛନ୍ତି ଆଉ ଏହା ମଧ୍ୟ ଆମେ ଯଦି ଏଇ ଦ୍ୱିତୀୟ କୋରିନ୍ଥୀୟ ଛଅ ଅଧ୍ୟାୟକୁ ଯିବା ତାର ଷୋହଳ ପଦରେ ଏହି ପ୍ରକାର ମଧ୍ୟ ଲେଖା ଅଛି ଯେ ଆମେମାନେ କଣ ଜୀବନ୍ତ ଈଶ୍ୱରଙ୍କର ମନ୍ଦିର ଅଟୁ ଯେଉଁ ମନ୍ଦିରରେ ପବିତ୍ର ଆତ୍ମା କଣ କରନ୍ତି ବାସ କରନ୍ତି
ଏବଂ ପ୍ରକୃତରେ ମନ୍ଦିର କି ପ୍ରକାର ହେବା ଦରକାର, ମନ୍ଦିର ପ୍ରକୃତରେ କଣ ପବିତ୍ର ହେବା ଦରକାର, ଆଉ ପବିତ୍ରତା ଆମମାନଙ୍କର ଜୀବନର ବହୁତ ମହତ୍ଵ ବିଷୟ ଅଟେ। କାରଣ ବାଇବଲରେ ଲେଖା ଅଛି ପ୍ରଥମ ପିତର ତାର ଏକ ଅଧ୍ୟାୟ ପନ୍ଦର ଏବଂ ଷୋହଳ ପଦରେ ଲେଖା ଅଛି, ତୁମ୍ଭେ ମାନେ ଆପଣ ଆପଣ ଆଚରଣରେ କଣ ପବିତ୍ର ହୁଅ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ପରମେଶ୍ୱର କହିଲେ ତୁମେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର ଅଟ। ଆଉ ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପବିତ୍ର ଆଚରଣ କରୁଅଛୁ, ଆମମାନଙ୍କର ଜୀବନକୁ ଲୋକମାନେ କଣ କରୁଅଛନ୍ତି, ପଢୁଅଛନ୍ତି, ପାଠ କରୁଅଛନ୍ତି, ଏବଂ ସେମାନେ ମଧ୍ୟ କଣ ଶିଖୁଅଛନ୍ତି ଆମମାନଙ୍କର ଜୀବନରୁ। ଆଉ ଆମେ ଯେତେବେଳେ ମାଥ୍ୟୁ ପୁସ୍ତକ ତାର ପାଞ୍ଚ ଅଧ୍ୟାୟ ତାର ଆମେ ଯଦି ଷୋହଳ ପଦକୁ ଆମେ ଦେଖିବା, ସେଠାରେ ଲେଖା ଅଛି ଯେ ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ପ୍ରକୃତରେ ପ୍ରିୟ ବନ୍ଧୁ, ଆମେ ଯେତେବେଳେ କହୁଅଛୁ ଯେ କଣ ଆମେ ଖ୍ରୀଷ୍ଟଙ୍କ ପତ୍ର, ଏବଂ ଖ୍ରୀଷ୍ଟଙ୍କର ପତ୍ରର ଅର୍ଥ ହେଲା ଯେ ଆମମାନଙ୍କର ସତ୍ ଆଚରଣ, ଆମମାନଙ୍କର ଆଚରଣକୁ ଦେଖି ବା ଆମମାନଙ୍କର ସତ୍କର୍ମକୁ ଦେଖି କଣ ଏଇ ଜଗତର ଲୋକମାନେ କଣ କରିବେ, ପରମେଶ୍ୱରଙ୍କର ପ୍ରଶଂସା କରିବେ, ଏବଂ ସେମାନେ ମଧ୍ୟ କଣ ସେଇ ଆଲୋକ ନିକଟକୁ ସେମାନେ ଆସିବେ, ଏବଂ ପ୍ରଭୁଙ୍କର କଣ କରିବେ, ଧନ୍ୟବାଦ କରିବେ, ପ୍ରଶଂସା କରିବେ, ପ୍ରଭୁଙ୍କର ଗୌରବ କରିବେ। ଆମମାନଙ୍କୁ ଦେଖିବା ମାତ୍ରେ ଆମମାନଙ୍କର ଜୀବନର ଚରିତ୍ର ବା ଶୈଳୀକୁ ସେମାନେ ଦେଖି ପ୍ରଭୁଙ୍କର ପ୍ରଶଂସା କରିବେ। ଆଉ ତେଣୁ କରି ପ୍ରେରିତ ପାଉଲ କହୁଛନ୍ତି ତୁମେମାନେ ହଉଛ କଣ ଖ୍ରୀଷ୍ଟଙ୍କର ପତ୍ର, ଆଉ ଖ୍ରୀଷ୍ଟଙ୍କର ପତ୍ର ଯେ ଆମ୍ଭେ ମାନେ ଆମମାନଙ୍କର ସମସ୍ତ ଆଚରଣରେ କଣ ହେବା ଅଛି, ପବିତ୍ର ହେବା ଦରକାର। ଆଉ ବାଇବଲରେ ଲେଖା ଅଛି ଯେ ଈଶ୍ୱରଙ୍କର ମନ୍ଦିରରେ ଆଉ କଣ କରିବାର ହୁଏ, ଈଶ୍ୱରଙ୍କ ମନ୍ଦିରରେ କଣ ହୁଏ, ଉପାସନା ହୁଏ। ଆଉ ଆମେ ଦେଖିବାକୁ ପାଉଛୁ ଯେ ଯୋହନ ଲିଖିତ ସୁସମାଚାର ଚାର ଅଧ୍ୟାୟ ତାର ଚବିଶ ପଦରେ ମଧ୍ୟ ଲେଖା ଅଛି ପରମେଶ୍ୱର ଆତ୍ମା ଅଟନ୍ତି, ଆଉ ଯେଉଁମାନେ ତାହାଙ୍କର ଉପାସନା କରିବେ ସେମାନେ ସତ୍ୟ ଏବଂ ଆତ୍ମା ଦ୍ଵାରା ତାଙ୍କର ଉପାସନା କରିବା ଆବଶ୍ୟକ। ଆଉ ଆମେ ଯଦି ତିନି ଅଧ୍ୟାୟ ଏଇ ଦ୍ୱିତୀୟ କରିନ୍ଥିୟ ତିନି ଅଧ୍ୟାୟ ତାର ସତର ପଦରେ ଯଦି ଆମେ ପାଠ କରିବା, ସେଠାରେ ମଧ୍ୟ ଲେଖା ଅଛି ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଇଠାରେ ସ୍ଵାଧୀନତା ଅଛି। ହାଲେଲୁୟା! ଆଉ ଏହା ଯେ ଅତି ଆଶ୍ଚର୍ଯ୍ୟ ବିଷୟ ଯେ ପବିତ୍ର ଆତ୍ମା ଆମମାନଙ୍କ ଠାରେ ଯେତେବେଳେ ବାସ କରୁଅଛନ୍ତି, ଆମମାନଙ୍କର ଜୀବନରେ କଣ ସ୍ଵାଧୀନତା ଅଛି, ଆମମାନଙ୍କର ଜୀବନରେ ପ୍ରକୃତରେ ପରମେଶ୍ୱର ସେଇ ସ୍ଵାଧୀନତା ଦେଇଅଛନ୍ତି, ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ଯୋହନ ଲିଖିତ ସୁସମାଚାର ଆଠ ଅଧ୍ୟାୟରେ ମଧ୍ୟ ତାର ଚାର ଏବଂ ଛଅ ପଦରେ ମଧ୍ୟ ସେଇ ପ୍ରକାର ଲେଖା ଅଛି, ଯଦି ପୁତ୍ର ତୁମମାନଙ୍କୁ ମୁକ୍ତ କରନ୍ତି ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ। ଆଉ ଆମେ ଦେଖିବାକୁ ପାଉଛୁ ଯେଉଁଠାରେ ପବିତ୍ର ଆତ୍ମା ଅଛନ୍ତି ସେଠାରେ କଣ ସ୍ଵାଧୀନତା ଅଛି। ତ ପ୍ରିୟ ବନ୍ଧୁ, ପବିତ୍ର ଆତ୍ମାଙ୍କ ଦ୍ଵାରା ସେଇ ମାଂସମୟ ହୃଦୟରେ କଣ ପବିତ୍ର ଆତ୍ମା ଲେଖୁଅଛନ୍ତି, ଆଉ ସେ କଣ ଆମମାନଙ୍କର ଜୀବନରେ ବାସ କରନ୍ତି, ଆଉ ସେ କଣ ଆମମାନଙ୍କୁ ଦିନ ପ୍ରତିଦିନ ଦୈନନ୍ଦିନ କଣ ସେମାନଙ୍କୁ ଉତ୍ସାହ ଉଦ୍ଦୀପନା ଦିଅନ୍ତି, ଆମମାନଙ୍କୁ ପବିତ୍ର ହେବା ପାଇଁ ସେ ଶିକ୍ଷା ଦିଅନ୍ତି, ସେ ଆମମାନଙ୍କର ଗୁରୁ ଅଟନ୍ତି, ସେ ଆମମାନଙ୍କର କଣ ଶିକ୍ଷକ ଅଟନ୍ତି, ସେ ଆମମାନଙ୍କର କଣ ଚାଳକ ଏବଂ ପାଳକ ଅଟନ୍ତି। ତେଣୁକରି ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ହେଉଛୁ, ଆମେ ଆମମାନଙ୍କ ସମସ୍ତ ଆଚରଣକୁ କଣ କରିବାକୁ ହେବ, ପରିବର୍ତ୍ତନ କରିବାକୁ ହେବ। ବାଇବଲରେ ଲେଖା ଅଛି ଦ୍ୱିତୀୟ କରିନ୍ଥିୟ ପାଞ୍ଚ ଅଧ୍ୟାୟ ତାର ସତର ପଦରେ ଯେ କଣ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଅଛୁ ଆମେ ନୂତନ ସୃଷ୍ଟି, ଏବଂ ପୁରାତନ ବିଷୟ କଣ ହୋଇଅଛି, ଲୋପ ପାଇଅଛି।
आउ नूतन विषय होइछि आमे माने नूतन सृष्टि आम मान जीवन से नूतन आचरण पवित्र आत्मा आचरण निहाती आवश्यक कारण आम जो बेले गोटे गीत अच्छी आम से गीत गाओ ए पृथ्वी जानू आम जीशुंकर आम कम देख ए जगत जानू आम जीशुंकर प्रिय बंधु आम हूँ से ख्रीष्ट पत्र आम हूँ ख्रीष्ट लेखा आम मान को पढ़ी लोक मैंने कौन ख्रीष्ट को देखी पारिबे आज आपण मान को देखी ख्रीष्ट को सेमाने पढ़ी पारिबे ख्रीष्ट को देखी पारिबे तेणु करी आमर से नूतन आचरण आम मान दैनंदिन जीवन रे करिबा निहाती आवश्यक आ ताहा जे आम मान थारु परमेश्वर आशा करती जे आमे कौन तांकर पत्र स्वरूप ए जगत रे कौन जीवन जापन करू आम प्रत्येक व्यवहार रे चरित्र रे आमे पवित्र हवा दरकार आम मान जीवन रे प्रत्येक दिन कौन परमेश्वर उपासना करिबा दरकार आम मान दैनंदिन जीवन रे कौन परमेश्वर गौरव पाइबा दरकार आम मान प्रत्येक कार्यकलाप मध्यम आम जिते बड़े जीशु को विश्वास करूछ जीशु जे आम मान निम्ते क्रुशारित होती प्रिय बंधु आमे माने मध्य जीशु सहित से क्रुश उपरे कौन होइछु क्रुशार्पित होइछु आमे माने मध्य तांकर सहित खबर प्राप्त होइछु आमे माने आउ आमर आमे निजे निजर नहु मात्र आमे ख्रीष्टंकर जदि आमे ख्रीष्टंकर ताले आम मान प्रत्येक अंग प्रत्यंग प्रत्येक चिंताधारा प्रत्येक कथबार्ता प्रत्येक कार्यकलाप ख्रीष्टांकर ख्रीष्टंकर हवा दरकार कारण आम मान जीवन रे आम मान हृदय रे कौन पवित्र आत्मा बास करती ख्रीष्टंकर आत्मा बास करती तेणु करी आम मान कौन से ही आचरण रे चलवा को हेबो जहा कि प्रभु आम मान जीवन रो आशा करती आउ एही जगत रे जेते दिन पर्यंत आमे बंची रहिबा आमे से ख्रीष्टंकर पत्र स्वरूप आमे बंची रहिबा लोक माने पढ़िबे आमर जीवन को जीशुंक शैली जे प्रकार आम मानक शैली मध्य सेई प्रकार हेबा दरकार जे प्रकार बाइबल लेखा अछि फिलिपियो 2 अध्याय तार 5 पद रे ख्रीष्ट जीशुंकर जे प्रकार मन थिला सेई प्रकार तुम मानकर मन हेउ प्रिय बंधु आज ख्रीष्ट आम जीवन रे गौरवान्वित होगा चाहती आम मान को से बाइबल हुए जे दस तीन अध्याय दस पद प्रकार लिखा हुए जेनो जहा गौरव युक्त होता अति अधिक गौरव युक्त विषय तुलन रे गौरव विहीन हो कारण जदि क्षण स्थायी विषय गौरव युक्त है तेरे चिरस्थायी गौरव अवस्थित हालेलुया देखु कौन क्षण स्थायी विषय गौरव युक्त है क्योंटार मोसा समय से प्रस्तर ठारे कौन परमेश्वर वाक्य आज्ञा लेखा है किंतु आज कौन गौरव रु अधिक गौरव युक्त हेबो कारण आज परमेश्वर आत्मा द्वारा कौन चिरस्थायी चिरकाल से आत्मा आम मान जीवन कौन भाष करू तेणुक अधिक गौरव युक्त हेब यह प्रभु वाक्य आम मान शिखाए तेणुक आम कौन ख्रीष्टंकर पत्र स्वरूप आमे निजर जीवन को कौन ख्रीष्टंकर आचरण स्वरूप आमे सजाई रखिबा एवं जगत रे जेते दिन बंची दिबा आमे ख्रीष्ट गौरव करूथबा आ ख्रीष्ट जे प्रकृत रे आमंकर जीवन रो गौरव प्राप्त हेबा पाई चाहंती तेणु कर प्रिय बंधु आज आमे आमंकर कौनसी विषय रे आमे नेग्लेक्ट करिबा नाही प्रभुंकर गौरव करिबारे आमंकर जीवन रे गौरव देबारे आमंकर प्रत्येक अंग प्रत्यंग को ख्रीष्टंकर पत्र स्वरूप व्यवहार करिबारे आम मैने
ଦୈନନ୍ଦିନ ଆମେ କଣ କରୁ, ଖ୍ରୀଷ୍ଟଙ୍କ ଆଚରଣରେ ଆମେ ଆଚରିତ ହେଉ, କାରଣ ସେ ପବିତ୍ର ଅଟନ୍ତି। ଆମମାନଙ୍କ ପ୍ରତ୍ୟେକ ବିଷୟରେ ଆମେ ପବିତ୍ର ହେବା ନିହାତି ଆବଶ୍ୟକ। ଆଉ ଆମେ ହଉଛୁ ଖ୍ରୀଷ୍ଟଙ୍କର କଣ ପତ୍ର ସ୍ୱରୂପ। ଆଉ ଲୋକମାନେ ଯେତେବେଳେ ପଢିବେ ଆପଣ ମାନଙ୍କୁ ମତେ, ସେମାନେ ନିଶ୍ଚୟ ଖ୍ରୀଷ୍ଟଙ୍କୁ ଦେଖିପାରିବେ, କାରଣ ଏହା ପ୍ରଭୁଙ୍କର ବାକ୍ୟ କହେ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ପତ୍ର ସ୍ୱରୂପ କରିଅଛନ୍ତି। ଆଉ ତାହା ଗୌରବରୁ ଗୌରବ ଯୁକ୍ତ ଅଟେ, ତାହା ଅତି ଆଶ୍ଚର୍ଯ୍ୟର ବିଷୟ ଯେ ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି, ଯେଉଁ ଆତ୍ମା କି ସର୍ବଶକ୍ତିମାନ, ସେ ଆମମାନଙ୍କ ମଧ୍ୟରେ ବାସ କରନ୍ତି। ତେଣୁକରି ପ୍ରିୟ ବନ୍ଧୁ, ଆମେ ଆଜି ଖ୍ରୀଷ୍ଟଙ୍କୁ ଯେ ପ୍ରକାର ଆମେ ପାଇଅଛୁ, ଆମେ ନୂତନ ସୃଷ୍ଟି ହୋଇଅଛୁ, ତ ଆମେମାନେ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ଜୀବନଯାପନ କରୁ। ପ୍ରଭୁ ଆମମାନଙ୍କର ଜୀବନରେ ଗୌରବାନ୍ୱିତ ହେବେ, ଆପଣଙ୍କ ଜୀବନରେ ଗୌରବାନ୍ୱିତ ହେବେ। ଯଦି ଆଜି ଆପଣ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ନିଜର ଜୀବନକୁ ଆଚରଣ କରନ୍ତୁ, ଆଉ ପ୍ରଭୁଙ୍କର ଗୌରବ କରନ୍ତୁ। ଯେ ପ୍ରକାର ଆଗାମୀ ଦିନମାନଙ୍କରେ ଯେତେବେଳେ ଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଆସିବେ, ସେ କହିବେ ମୋର ବିଶ୍ୱସ୍ତ ଦାସ। ତେଣୁକରି ଏହା ଆମମାନଙ୍କର ପାଇଁ ଉଚିତ ବିଷୟ ହେବ, ଉତ୍ତମ ବିଷୟ ହେବ, ସର୍ବୋତ୍ତମ ବିଷୟ ହେବ ଯେ ଆମେ ଈଶ୍ୱରଙ୍କର ବା ଖ୍ରୀଷ୍ଟଙ୍କର ଆଚରଣ ଆମମାନଙ୍କର ଜୀବନରେ ହେଉ ଏବଂ ଖ୍ରୀଷ୍ଟଙ୍କର ପାଇଁ ଆମେ ବଞ୍ଚୁ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଅଳ୍ପ ଶିକ୍ଷା ଦେଇ ଆଶୀର୍ବାଦ କରନ୍ତୁ, ଯେ ପ୍ରକାର ଆମେ ଖ୍ରୀଷ୍ଟଙ୍କ ଲେଖା ସ୍ୱରୂପ ଆମମାନଙ୍କର ଜୀବନ, ଯେତେ ଦିନ ଏଇ ଜଗତରେ ଥିବ ଆମେ ଖ୍ରୀଷ୍ଟଙ୍କର ଲେଖା ହୋଇ ବଞ୍ଚିଥିବା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ସମସ୍ତଙ୍କୁ ଧନ୍ୟବାଦ।